ମୋର ପ୍ରିୟ ଦେଶବାସୀଗଣ ନମସ୍କାର ମନ୍ କି ବାତ୍ ଆରମ୍ଭରେ ଆଜି ମୁଁ ଆପଣଙ୍କ ସହ ଏକ ଖୁସି ଖବର ବାଣ୍ଟିବାକୁ ଚାହେଁ ପ୍ରତ୍ୟେକ ଭାରତୀୟ ଏହା ଜାଣି ଗର୍ବିତ ହେବେ ଯେ ଦେବୀ ଅନ୍ନପୂର୍ଣ୍ଣାଙ୍କର ଏକ ବହୁ ପୁରାତନ ମୂର୍ତ୍ତି କାନାଡ଼ାରୁ ଭାରତକୁ ଫେରିଆସୁଛି ଏହି ମୂର୍ତ୍ତି ପ୍ରାୟ ଶହେ ବର୍ଷ ପୂର୍ବେ ସମ୍ଭବତଃ ଉଣେଇଶହ ତେର ମସିହାରେ ବାରାଣସୀର ଏକ ମନ୍ଦିରରୁ ଚୋରି ହୋଇ ଦେଶ ବାହାରକୁ ପଠାଯାଇଥିଲା କାନାଡ଼ା ସରକାର ଏବଂ ଯେଉଁମାନେ ଏହି ପବିତ୍ର କାର୍ଯ୍ୟ ସମ୍ଭବ କରିଛନ୍ତି ମୁଁ ସେମାନଙ୍କୁ ସହୃଦୟ କୃତଜ୍ଞତା ଜଣାଉଛି କାଶୀ ସହିତ ମାତା ଅନ୍ନପୂର୍ଣ୍ଣାଙ୍କର ଏକ ବିଶେଷ ସମ୍ପର୍କ ରହିଛି ଏବେ ତାଙ୍କ ମୂର୍ତ୍ତି ଫେରିଆସିବା ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ କଥା ମାତା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତି ଭଳି ଆମ ଐତିହ୍ୟର ବହୁ ମୂଲ୍ୟବାନ ସମ୍ପଦ ଅନ୍ତରାଷ୍ଟ୍ରୀୟ ମୂର୍ତ୍ତି ଚୁରୀ ଦଳର ଶିକାର ହୋଇଆସିଛି ଏହି ଦଳଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଏସବୁକୁ ଅତି ଉଚ୍ଚ ମୂଲ୍ୟରେ ବିକ୍ରି କରନ୍ତି ଏବେ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି ତା'ଛଡ଼ା ସେଗୁଡ଼ିକୁ ଫେରାଇ ଆଣିବାକୁ ମଧ୍ୟ ଭାରତ ନିଜର ଉଦ୍ୟମ ବୃଦ୍ଧି କରିଛି ଏହିପରି ଉଦ୍ୟମ ହେତୁ ଗତ କିଛି ବର୍ଷ ମଧ୍ୟରେ ଭାରତ ଅନେକ ପ୍ରତିମା ଏବଂ କଳାକୃତି ଫେରାଇ ଆଣିବାରେ ସଫଳ ହୋଇଛି ମାତା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତି ଫେରିବା ସହ କିଛିଦିନ ପୂର୍ବରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନର ଏକ ସଂଯୋଗ ମଧ୍ୟ ରହିଛି ବିଶ୍ୱ ଐତିହ୍ୟ ସପ୍ତାହ ସଂସ୍କୃତି ପ୍ରେମୀଙ୍କ ପାଇଁ ପୁରୁଣା ସମୟକୁ ଫେରିବା ସେଗୁଡ଼ିକର ଇତିହାସ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ ଏକ ଉତ୍ତମ ସୁଯୋଗ ପ୍ରଦାନ କରେ କରୋନା କାଳ ସତ୍ତ୍ୱେ ଏଥର ଲୋକମାନେ ଏହି ହେରିଟେଜ୍ ସପ୍ତାହକୁ ଏକ ଅଭିନବ ଉପାୟରେ ପାଳନ କରୁଥିବାର ଆମେ ଦେଖିବାକୁ ପାଇଲୁ ସଙ୍କଟ ସମୟରେ ସଂସ୍କୃତି ଅତ୍ୟନ୍ତ ଉପଯୋଗୀ ସଙ୍କଟର ମୁକାବିଲା କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ସଂସ୍କୃତି ଏକ ଭାବ ପ୍ରବଣ ପରିପୂର୍ତ୍ତି ବା ଇମୋସନାଲ୍ ରିଚାର୍ଚ୍ଚ ଭାବରେ କାମ କରେ ଆଜି ଦେଶର ଅନେକ ସଂଗ୍ରହାଳୟ ଏବଂ ଲାଇବ୍ରେରୀଗୁଡ଼ିକ ସେମାନଙ୍କର ସଂଗ୍ରହକୁ ସମ୍ପୂର୍ଣ୍ଣ ଡିଜିଟାଲ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି ଦିଲ୍ଲୀରେ ଆମର ଜାତୀୟ ସଂଗ୍ରହାଳୟ ଏ ଦିଗରେ କିଛି ପ୍ରଶଂସନୀୟ ଉଦ୍ୟମ କରିଛି ଜାତୀୟ ସଂଗ୍ରହାଳୟ ଦ୍ୱାରା ପ୍ରାୟ ଦଶଟି ଭର୍ଚୁଆଲ୍ ଗ୍ୟାଲେରୀ ଉପସ୍ଥାପନ କରିବା ପାଇଁ କାର୍ଯ୍ୟ ଚାଲିଛି ଏହା ମଜାକଥା ନୁହେଁ କି ଏବେ ଆପଣମାନେ ଘରେ ବସି ଦିଲ୍ଲୀର ଜାତୀୟ ସଂଗ୍ରହାଳୟ ଗ୍ୟାଲେରୀ ପରିଦର୍ଶନ କରିବାକୁ ସକ୍ଷମ ହୋଇପାରିବେ ଟେକ୍ନୋଲୋଜି ମାଧ୍ୟମରେ ସର୍ବାଧିକ ସଂଖ୍ୟକ ଲୋକଙ୍କ ନିକଟରେ ସାଂସ୍କୃତିକ ଐତିହ୍ୟ ପହଞ୍ଚାଇବା ଜରୁରୀ ହୋଇପଡ଼ିଥିଲାବେଳେ ଏହି ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରତି ମୁଁ ଏକ ଆକର୍ଷଣୀୟ ପ୍ରୋଜେକ୍ଟ ବିଷୟରେ ପଢ଼ୁଥିଲି ନରଓ୍ୱେର ଉତ୍ତରରେ ସଲବାର୍ଡ ନାମକ ଏକ ଦ୍ୱୀପ ରହିଛି ଏହି ଦ୍ୱୀପରେ ଏକ ପ୍ରୋଜେକ୍ଟ ଆର୍କଟିକ୍ ବିଶ୍ୱ ଅଭିଲେଖାଗାର ନିର୍ମାଣ କରାଯାଇଛି ଏହି ଅଭିଲେଖାଗାରରେ ବହୁମୂଲ୍ୟ ଐତିହ୍ୟ ତଥ୍ୟକୁ ଏପରି ଭାବରେ ରଖାଯାଇଛି ଯେ ଯେକୌଣସି ପ୍ରକାରର ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ଦ୍ୱାରା ଏହା ପ୍ରଭାବିତ ହୋଇପାରିବ ନାହିଁ ସମ୍ପ୍ରତି ସୂଚନା ମଧ୍ୟ ମିଳିଛି ଯେ ଅଜନ୍ତା ଗୁମ୍ଫାର ଐତିହ୍ୟକୁ ଏହି ପ୍ରକଳ୍ପରେ ଡିଜିଟାଇଜେସନ୍ କରାଯାଇ ସୁରକ୍ଷିତ କରାଯାଉଛି ଏଥିରେ ଆପଣ ଅଜନ୍ତା ଗୁମ୍ଫାର ସମ୍ପୂର୍ଣ୍ଣ ଝଲକ ଦେଖିବାକୁ ପାଇବେ ଏଥିରେ ଡିଜିଟାଲାଇଜ୍ଡ୍ ଏବଂ ପୁନଃସ୍ଥାପିତ ପେଣ୍ଟିଂ ସହିତ ଏହା ସହ ଜଡ଼ିତ ଡକୁମେଣ୍ଟ ଏବଂ କୋର୍ଡସ୍ ଅନ୍ତର୍ଭୁକ୍ତ ହେବ ବନ୍ଧୁଗଣ ଏକ ପକ୍ଷରେ ମହାମାରୀ ଆମର କାର୍ଯ୍ୟ କରିବାର ପଦ୍ଧତିକୁ ବଦଳାଇ ଦେଇଛି ଅନ୍ୟପକ୍ଷରେ ପ୍ରକୃତିକୁ ଏକ ନୂତନ ଢଙ୍ଗରେ ଅନୁଭବ କରିବାର ସୁଯୋଗ ଦେଇଛି ପ୍ରକୃତି ପ୍ରତି ଆମର ଦୃଷ୍ଟିକୋଣ ମଧ୍ୟ ବଦଳିଯାଇଛି ବର୍ତ୍ତମାନ ଆମେ ଶୀତ ଋତୁରେ ପ୍ରବେଶ କରୁଛୁ ଆମେ ପ୍ରକୃତିର ଭିନ୍ନ ଭିନ୍ନ ରଙ୍ଗ ଦେଖିବାକୁ ପାଇବା ଗତ କିଛିଦିନ ହେବ ଇଣ୍ଟରନେଟ୍ ଚେରି ଫୁଲର ଭାଇରାଲ୍ ଚିତ୍ରରେ ପରିପୂର୍ଣ୍ଣ ଆପଣମାନେ ନିଶ୍ଚୟ ଭାବୁଥିବେ ଯେତେବେଳେ ମୁଁ ଚେରି ବ୍ଲସମ୍ସ ବା ଚେରି ଫୁଲ ବିଷୟରେ କହୁଛି ମୁଁ ଜାପାନର ଏହି ପ୍ରସିଦ୍ଧ ପରିଚୟ ବିଷୟରେ କହୁଛି କିନ୍ତୁ କଥାଟି ତାହା ନୁହେଁ ଏଗୁଡ଼ିକ ଜାପାନର ଫଟୋ ନୁହେଁ ଏଗୁଡ଼ିକ ହେଉଛି ମେଘାଳୟର ଶିଲଙ୍ଗର ଫଟୋଚିତ୍ର ଏହି ଚେରି ଫୁଲ ମେଘାଳୟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି ବନ୍ଧୁଗଣ ଏହି ମାସରେ ନଭେମ୍ବର ବାର ତାରିଖରୁ ଡକ୍ଟର ସଲିମ୍ ଅଲ୍ଲୀଜୀଙ୍କର ଶହେ ପଚିଶତମ ଜୟନ୍ତୀ ସମାରୋହ ପାଳନ ଆରମ୍ଭ ହୋଇଛି ପକ୍ଷୀମାନଙ୍କ ଦୁନିଆରେ ପକ୍ଷୀ ପର୍ଯ୍ୟବେକ୍ଷଣରେ ଡକ୍ଟର ସଲିମ୍ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଦୁନିଆର ପକ୍ଷୀ ପର୍ଯ୍ୟବେକ୍ଷକମାନଙ୍କୁ ଭାରତ ପ୍ରତି ଆକର୍ଷିତ ମଧ୍ୟ କରିଛନ୍ତି ମୁଁ ସବୁବେଳେ ପକ୍ଷୀ ପର୍ଯ୍ୟବେକ୍ଷକମାନଙ୍କର ପ୍ରଶଂସକ ହୋଇ ରହିଆସିଛି ବହୁତ ଧୈର୍ଯ୍ୟ ସହିତ ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପକ୍ଷୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ନିରୀକ୍ଷଣ କରୁଥାନ୍ତି ପ୍ରକୃତିର ଅନନ୍ୟ ଦୃଶ୍ୟକୁ ଉପଭୋଗ କରୁଥାନ୍ତି ଏବଂ ନିଜର ଜ୍ଞାନକୁ ଆମମାନଙ୍କ ନିକଟକୁ ମଧ୍ୟ ପହଞ୍ଚାଇଥାନ୍ତି ଭାରତରେ ମଧ୍ୟ ଅନେକ ପକ୍ଷୀ ପର୍ଯ୍ୟବେକ୍ଷଣ କରୁଥିବା ସୋସାଇଟି ସକ୍ରିୟ ରହିଛନ୍ତି ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହି ବିଷୟ ସହିତ ଜଡ଼ିତ ହୁଅନ୍ତୁ ମୋର ବ୍ୟସ୍ତ ଜୀବନରେ ମୋତେ ମଧ୍ୟ ବିଗତ ଦିନରେ କେୱାଡ଼ିଆରେ ପକ୍ଷୀମାନଙ୍କ ସହିତ ସମୟ ଅତିବାହିତ କରିବାର ଏକ ସ୍କରଣୀୟ ସୁଯୋଗ ମିଳିଥିଲା ପକ୍ଷୀମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କୁ ପ୍ରକୃତି ସହିତ ମଧ୍ୟ ଯୋଡ଼ିବ ଏବଂ ପରିବେଶ ସୁରକ୍ଷା ପାଇଁ ମଧ୍ୟ ପ୍ରେରଣା ଦେବ ମୋର ପ୍ରିୟ ଦେଶବାସୀ କ'ଣ ଭାରତର ସଂସ୍କୃତି ଏବଂ ଶାସ୍ତ୍ର ସବୁବେଳେ ସମଗ୍ର ବିଶ୍ୱପାଇଁ ଆକର୍ଷଣର କେନ୍ଦ୍ର ହୋଇ ରହିଆସିଛି ଅନେକ ଲୋକ ଏସବୁର ସନ୍ଧାନରେ ଭାରତ ଆସିଥିଲେ ଏବଂ ଏଠାରେ ସବୁଦିନ ପାଇଁ ରହିଗଲେ ଅପରପକ୍ଷରେ ଅନେକ ଲୋକ ନିଜ ଦେଶକୁ ଫେରି ଏହି ସଂସ୍କୃତିର ବାହକ ହୋଇଗଲେ ମୁଁ ଜୋନାସ୍ ମାସେତିଙ୍କ କାର୍ଯ୍ୟ ବିଷୟରେ ଜାଣିବାକୁ ପାଇଲି ଯେ ବିଶ୍ୱନାଥ ନାମରେ ମଧ୍ୟ ପରିଚିତ ଜୋନାସ୍ ବ୍ରାଜିଲ୍ର ଲୋକଙ୍କୁ ବେଦାନ୍ତ ଏବଂ ଗୀତା ଶିଖାନ୍ତି ଇରିଓ ଦି ଜେନେରିଓଠାରୁ ଏକଘଣ୍ଟା ଦୂରତାରେ ପେଟ୍ରୋପଲିସ୍ ପର୍ବତରେ ଅବସ୍ଥିତ ବିଶ୍ୱବିଦ୍ୟା ନାମକ ଏକ ଅନୁଷ୍ଠାନ ସେ ଚଳାନ୍ତି ମେକାନିକାଲ୍ ଇଞ୍ଜିନିୟରିଂ ପଢ଼ିବା ପରେ ଜୋନାସ୍ ଷ୍ଟକ୍ ମାର୍କେଟରେ ନିଜ କମ୍ପାନୀ ପାଇଁ କାର୍ଯ୍ୟ କଲେ ପରେ ସେ ଭାରତୀୟ ସଂସ୍କୃତି ଏବଂ ବିଶେଷ ଭାବରେ ବେଦାନ୍ତ ଆଡ଼କୁ ଆକର୍ଷିତ ହେଲେ ଷ୍ଟକ୍ଠାରୁ ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ବାସ୍ତବରେ ତାଙ୍କର ଏହା ଏକ ସୁଦୀର୍ଘ ଯାତ୍ରା ଜୋନାସ୍ ଭାରତରେ ବେଦାନ୍ତ ଦର୍ଶନ ଅଧ୍ୟୟନ କରିଥିଲେ ଏବଂ ଚାରିବର୍ଷ ଧରି ସେ କୋମ୍ବତୁରର ଆର୍ସବିଦ୍ୟା ଗୁରୁକୁଳମରେ ରହିଥିଲେ ଜୋନାସ୍ଙ୍କର ଆଉ ଏକ ବିଶେଷତା ରହିଛି ସେ ତାଙ୍କ ବାର୍ତ୍ତା ପଠାଇବା ପାଇଁ ଟେକ୍ନୋଲୋଜି ବ୍ୟବହାର କରନ୍ତି ସେ ନିୟମିତ ଭାବରେ ଅନ୍ଲାଇନ୍ ପ୍ରୋଗ୍ରାମ୍ କରନ୍ତି ସେମାନେ ପ୍ରତିଦିନ ପଡ଼କାଷ୍ଟ ମଧ୍ୟ କରନ୍ତି ଗତ ସାତ ବର୍ଷ ମଧ୍ୟରେ ଜୋନାସ୍ ବେଦାନ୍ତ ଉପରେ ତାଙ୍କର ନିଃଶୁଳ୍କ ଓପନ୍ ପାଠ୍ୟକ୍ରମ ମାଧ୍ୟମରେ ଦେଢ଼ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଛନ୍ତି ଜୋନାସ୍ କେବଳ ଏକ ବଡ଼ କାମ କରୁନାହାନ୍ତି ବରଂ ସେ ଏଭଳି ଏକ ଭାଷାରେ ଏହାକୁ ବ୍ୟାଖ୍ୟା କରୁଛନ୍ତି ଯାହାଫଳରେ ଅଧିକ ଲୋକେ ବୁଝିପାରିବେ କରୋନା ଏବଂ କ୍ୱାରେଣ୍ଟାଇନ୍ର ଏହି ସମୟରେ ବେଦାନ୍ତ କିପରି ସାହାଯ୍ୟ କରିପାରିବ

ଆମ ସମସ୍ତଙ୍କୁ ଗର୍ବରେ ପରିପୂର୍ଣ୍ଣ କରେ ମୁଁ ମନ୍ କି ବାତ୍ ମାଧ୍ୟମରେ ଗୌରବ ଶର୍ମାଙ୍କୁ ଶୁଭେଚ୍ଛା ଜଣାଉଛି ନ୍ୟୁଜିଲାଣ୍ଡର ଲୋକଙ୍କ ସେବାରେ ସେ ନୂତନ ସଫଳତା ଲାଭ କରନ୍ତୁ ସେଥିପାଇଁ ଆମେ ସମସ୍ତେ ଶୁଭକାମନା ଜଣାଉଛୁ ମୋର ପ୍ରିୟ ଦେଶବାସୀଗଣ ଆସନ୍ତାକାଲି ନଭେମ୍ବର ତିରିଶ ତାରିଖରେ ଆମେ ଶ୍ରୀ ଗୁରୁ ନାନକ ଦେବଙ୍କର ପାଞ୍ଚଶହ ଏକାବନତମ ପ୍ରକାଶ ପର୍ବ ପାଳନ କରିବା ଗୁରୁ ନାନକ ଦେବଙ୍କର ପ୍ରଭାବ ସମଗ୍ର ବିଶ୍ୱରେ ସ୍ପଷ୍ଟ ଦେଖାଯାଉଛି ଭ୍ୟାଙ୍କୋଭରଠାରୁ ୱେଲିଂଟନ୍ ସିଙ୍ଗାପୁରଠାରୁ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ତାଙ୍କର ବାର୍ତ୍ତା ସବୁଠାରେ ଶୁଣାଯାଏ ଗୁରୁ ଗ୍ରନ୍ଥ ସାହେବରେ କୁହାଯାଇଛି ସେବକ୍ କୋ ସେବା ବନ୍ ଆଇ ଅର୍ଥାତ୍ ସେବକର କାମ ହେଉଛି ସେବା କରିବା ଗତ କିଛି ବର୍ଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଆସିଛି ଏବଂ ଜଣେ ସେବକ ଭାବରେ ମୋତେ ବହୁତ କିଛି କରିବାର ସୁଯୋଗ ମିଳିଛି ଗୁରୁ ସାହେବ ମୋର ସେବା ଗ୍ରହଣ କରିଥିଲେ ଗୁରୁ ନାନକ ଦେବଙ୍କର ପାଞ୍ଚଶହ ପଚାଶତମ ପ୍ରକାଶ ପର୍ବ ଶ୍ରୀ ଗୁରୁ ଗୋବିନ୍ଦ ସିଂହଙ୍କର ତିନିଶହ ପଚାଶତମ ପ୍ରକାଶ ପର୍ବ ଏବଂ ଆସନ୍ତା ବର୍ଷ ଶ୍ରୀ ଗୁରୁ ତେଗ୍ବାହାଦୁରଙ୍କର ଚାରିଶହ ତମ ପ୍ରକାଶ ପର୍ବ ପାଳନ କରାଯିବ ମୁଁ ଅନୁଭବ କରୁଛି ଗୁରୁ ସାହେବଙ୍କର ମୋ ଉପରେ ବିଶେଷ କୃପା ରହିଛି ଯାହାଫଳରେ ସେ ମୋତେ ସବୁବେଳେ ତାଙ୍କ କାର୍ଯ୍ୟରେ ଅତି ଘନିଷ୍ଠ ଭାବେ ଯୋଡ଼ିଆସୁଛନ୍ତି ବନ୍ଧୁଗଣ ଆପଣ ଜାଣନ୍ତି କି କସ୍ରେ ଗୋଟିଏ ଗୁରୁଦ୍ୱାରା ରହିଛି ଲକ୍ପତ୍ ଗୁରୁଦ୍ୱାରା ସାହିବ ଶ୍ରୀ ଗୁରୁ ନାନକ ତାଙ୍କ ଉଦାସୀ ସମୟରେ ଏହି ଲକ୍ପତ୍ ଗୁରୁଦ୍ୱାରା ସାହିବରେ ରହୁଥିଲେ ଦୁଇହଜାର ଏକରେ ହୋଇଥିବା ଭୂମିକମ୍ପରେ ଏହି ଗୁରୁଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଗୁରୁ ସାହେବଙ୍କର କୃପା ଯୋଗୁଁ ମୁଁ ଏହାର ପୁନରୁଦ୍ଧାର କାର୍ଯ୍ୟକୁ ସୁନିଶ୍ଚିତ କରିବାକୁ ସକ୍ଷମ ହେଲି କେବଳ ଗୁରୁଦ୍ୱାରା ମରାମତି ହୋଇନଥିଲା ବରଂ ଏହାର ଗୌରବ ଏବଂ ମହାନତା ମଧ୍ୟ ପୁନଃସ୍ଥାପିତ କରାଗଲା ଆମେ ସମସ୍ତେ ଗୁରୁ ସାହେବଙ୍କଠାରୁ ଅନେକ ଆଶୀର୍ବାଦ ପାଇଲୁ ଦୁଇହଜାର ଚାରି ମସିହାରେ ୟୁନେସ୍କୋ ଏସିଆ ପାସିଫିକ୍ ହେରିଟେଜ୍ ଆୱାର୍ଡ଼ରେ ଲକ୍ପତ୍ ଗୁରୁଦ୍ୱାର ସଂରକ୍ଷଣର ପ୍ରୟାସକୁ ଆୱାର୍ଡ ଅଫ୍ ଡିଷ୍ଟିଂସନ୍ ପ୍ରଦାନ କରାଯାଇଥିଲା ପୁରସ୍କାର ପ୍ରଦାନ କରୁଥିବା ଜୁରି ଜାଣିବାକୁ ପାଇଲେ ଯେ ମରାମତି ସମୟରେ ହସ୍ତଶିଳ୍ପ ସହିତ ଜଡ଼ିତ ସୂକ୍ଷ୍ମ କାରୁକାର୍ଯ୍ୟର ମଧ୍ୟ ଏଠାରେ ବିଶେଷ ଧ୍ୟାନ ଦିଆଯାଇଥିଲା ଜୁରି ଏହା ମଧ୍ୟ ଲକ୍ଷ୍ୟ କଲେ ଯେ ଶିଖ୍ ସମ୍ପ୍ରଦାୟ କେବଳ ଗୁରୁଦ୍ୱାରର ପୁନଃ ନିର୍ମାଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିନାହାନ୍ତି ବରଂ ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ ଏହି କାର୍ଯ୍ୟ ସମ୍ପାଦିତ ହୋଇଛି ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ବି ନଥିଲି ସେତେବେଳେ ଲକ୍ପତ୍ ଗୁରୁଦ୍ୱାରା ପରିଦର୍ଶନ କରିବାର ସୌଭାଗ୍ୟ ବି ମୋତେ ମିଳିଥିଲା ସେଠାକୁ ଯାଇ ମୁଁ ଅସୀମ ଶକ୍ତି ପାଇଥିଲି ଏହି ଗୁରୁଦ୍ୱାରା ପରିଦର୍ଶନ କରି ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି ମୁଁ ଖୁବ୍ କୃତଜ୍ଞ ଯେ ଗୁରୁ ସାହିବ ମୋଠାରୁ ନିରନ୍ତର ସେବା ଗ୍ରହଣ କରିଛନ୍ତି ଗତବର୍ଷ ନଭେମ୍ବରରେ କର୍ତ୍ତାରପୁର ସାହିବ କରିଡ଼ର ଖୋଲିବା ଅତ୍ୟନ୍ତ ଐତିହାସିକ ଥିଲା ଏହା ମୋ ହୃଦୟରେ ଜୀବନସାରା ରହିଥିବ ଏହା ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଶ୍ରୀ ଦରବାର ସାହିବଙ୍କ ସେବା କରିବାର ଆମକୁ ଆଉ ଗୋଟିଏ ସୁଯୋଗ ମିଳିଛି ବିଦେଶରେ ରହୁଥିବା ଆମର ଶିଖ୍ ଭାଇ ଓ ଭଉଣୀମାନଙ୍କ ପାଇଁ ଦରବାର ସାହିବଙ୍କର ସେବା ପାଇଁ ପାଣ୍ଠି ପଠାଇବା ଏବେ ଆହୁରି ସହଜ ହୋଇଛି ଏହି ପଦକ୍ଷେପ ଯୋଗୁଁ ସମଗ୍ର ବିଶ୍ୱର ସଙ୍ଗତ ଦରବାର ସାହିବଙ୍କର ଆହୁରି ନିକଟତର ହୋଇପାରିଛି ବନ୍ଧୁଗଣ ଗୁରୁ ନାନକ ଦେବ ହିଁ ଲଙ୍ଗର ପରମ୍ପରା ଆରମ୍ଭ କରିଥିଲେ ଏବଂ ଆଜି ଆମେ ଦେଖିଲୁ ଯେ ସମଗ୍ର ବିଶ୍ୱରେ ଶିଖ୍ ସମ୍ପ୍ରଦାୟ କିପରି କରୋନା ସମୟରେ ଲୋକଙ୍କୁ ଖାଇବାକୁ ଦେବାର ପରମ୍ପରା ଜାରି ରଖିଛନ୍ତି ମାନବତାର ସେବା କରୁଛନ୍ତି ଏହି ପରମ୍ପରା ଆମ ସମସ୍ତଙ୍କ ପାଇଁ ନିରନ୍ତର ପ୍ରେରଣା ଭାବରେ କାର୍ଯ୍ୟ କରିଥାଏ ମୋର ଇଚ୍ଛା ଯେ ଆମେ ସମସ୍ତେ ସେବକ ଭାବରେ କାର୍ଯ୍ୟ କରିବା ଗୁରୁ ସାହେବ ଏହିଭଳି ମୋଠାରୁ ଏବଂ ଦେଶବାସୀଙ୍କଠାରୁ ସେବା ଗ୍ରହଣ କରୁଥାନ୍ତୁ ପୁଣି ଥରେ ଗୁରୁ ନାନକ ଜୟନ୍ତୀ ଉପଲକ୍ଷେ ମୋର ବହୁତ ବହୁତ ଶୁଭକାମନା ମୋର ପ୍ରିୟ ଦେଶବାସୀ କ'ଣ ଅତୀତରେ ମୁଁ ଦେଶର ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସହ କଥା ହେବାର ସେମାନଙ୍କ ଶିକ୍ଷା ଯାତ୍ରାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛି ଟେକ୍ନୋଲୋଜି ମାଧ୍ୟମରେ ମୁଁ ଆଇଆଇଟି ଗୌହାଟୀ ଆଇଆଇଟି ଦିଲ୍ଲୀ ଗାନ୍ଧିନଗରସ୍ଥିତ ଦୀନ ଦୟାଲ ପେଟ୍ରୋଲିୟମ୍ ବିଶ୍ୱବିଦ୍ୟାଳୟ ଦିଲ୍ଲୀର ଜେଏନ୍ୟୁ ମହୀଶୂର ବିଶ୍ୱବିଦ୍ୟାଳୟ ଏବଂ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଯୋଗାଯୋଗ କରିବାରେ ସକ୍ଷମ ହେଲି ଦେଶର ଯୁବକମାନଙ୍କ ଗହଣରେ ରହିବା ନିଜକୁ ଅତ୍ୟନ୍ତ ସତେଜ ଏବଂ ଶକ୍ତିରେ ପରିପୂର୍ଣ୍ଣ କରିଥାଏ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ଗୁଡ଼ିକ ଏକ ପ୍ରକାର ମିନି ଇଣ୍ଡିଆ ଭଳି ଗୋଟିଏ ପଟେ ଯେଉଁଠାରେ ଏହି କ୍ୟାମ୍ପସ୍ରେ ଭାରତର ବିବିଧତା ଦେଖିବାକୁ ମିଳେ ଅନ୍ୟପଟରେ ନବଭାରତର ନିର୍ମାଣ ପାଇଁ ବଡ଼ ବଡ଼ ପରିବର୍ତ୍ତନର ମଧ୍ୟ ଏକ ଆବେଗ ଦେଖିବାକୁ ମିଳେ କରୋନା ପୂର୍ବରୁ ଯେତେବେଳେ ମୁଁ କୌଣସି ଏକ ଅନୁଷ୍ଠାନର ଇଭେଣ୍ଟକୁ ଯାଉଥିଲି ସେତେବେଳେ ମୁଁ ନିକଟସ୍ଥ ବିଦ୍ୟାଳୟର ଗରିବ ପିଲାମାନଙ୍କୁ ମଧ୍ୟ ସେହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ଉପରେ ଜୋର ଦେଉଥିଲି ଏହି ପିଲାମାନେ ମୋର ବିଶେଷ ଅତିଥି ଭାବରେ ସେହି କାର୍ଯ୍ୟକ୍ରମକୁ ଆସିଛନ୍ତି ସେଭଳି ଭବ୍ୟ ସମାରୋହରେ ଗୋଟିଏ ଛୋଟ ପିଲା ଯଦି କୌଣସି ଯୁବ ଡାକ୍ତର ଇଞ୍ଜିନିୟର ବୈଜ୍ଞାନିକଙ୍କୁ ପଦକ ନେଉଥିବାର ଦେଖନ୍ତି ତାହା ଭିତରେ ନୂତନ ସ୍ୱପ୍ନ ସୃଷ୍ଟି ହୁଏ ମୁଁ ମଧ୍ୟ ଏହା କରିପାରେ ଏହି ଆତ୍ମବିଶ୍ୱାସ ସୃଷ୍ଟି ହୁଏ ସଙ୍କଳ୍ପ ପାଇଁ ପ୍ରେରଣା ମିଳିଥାଏ ବନ୍ଧୁଗଣ ଏହା ବ୍ୟତୀତ ମୁଁ ସର୍ବଦା ଆଉ ଏକ ଜିନିଷ ଜାଣିବାକୁ ଆଗ୍ରହୀ ଯେ ସେହି ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ବା ଆଲୁମ୍ନାଇ କେଉଁମାନେ ସେ ଅନୁଷ୍ଠାନର ଏହାର ଆଲୁମ୍ନି ସହିତ ନିୟମିତ ଯୋଗାଯୋଗର ବ୍ୟବସ୍ଥା ରହିଛି କି ତାଙ୍କର ଆଲୁମ୍ନାଇ ନେଟୱାର୍କ କେତେ ଜୀବନ୍ତ ମୋର ଯୁବବନ୍ଧୁଗଣ ଆପଣ ସେହି ପର୍ଯ୍ୟନ୍ତ କୌଣସି ଏକ ଅନୁଷ୍ଠାନର ବିଦ୍ୟାର୍ଥୀ ଯେପର୍ଯ୍ୟନ୍ତ ଆପଣ ସେଠି ପଢ଼ୁଛନ୍ତି କିନ୍ତୁ ସେଠାକାର ପୁରାତନ ଛାତ୍ରଛାତ୍ରୀ ଏବଂ ଆପଣ ସାରା ଜୀବନ ଅନୁଷ୍ଠାନ ସହ ଯୋଡ଼ି ହୋଇ ରହୁଛନ୍ତି ସ୍କୁଲ୍ କଲେଜରୁ ବାହାରିବା ପରେ ଦୁଇଟି କଥା କେବେ ଶେଷ ହୁଏନି ପ୍ରଥମ ଆପଣଙ୍କ ଶିକ୍ଷାର ପ୍ରଭାବ ଦ୍ୱିତୀୟ ଆପଣଙ୍କ ନିଜର ସ୍କୁଲ୍ କଲେଜ ସହ ଭାବଗତ ସମ୍ପର୍କ ଯେତେବେଳେ ବି ସହପାଠୀମାନେ ନିଜ ଭିତରେ କଥାବାର୍ତ୍ତା କରନ୍ତି ସେତେବେଳେ ସ୍କୁଲ୍ କଲେଜର ସ୍କୃତିରେ ବହି ଓ ପାଠପଢ଼ା ଅପେକ୍ଷା କ୍ୟାମ୍ପସ୍ରେ ବିତେଇଥିବା ସମୟ ଏବଂ ସାଙ୍ଗସାଥିଙ୍କ ଗହଣରେ କାଟିଥିବା ମୁହୂର୍ତ୍ତ ବେଶି ସ୍ଥାନ ପାଇଥାଏ ଆଉ ଏହି ସ୍କୃତି ଭିତରୁ ଜନ୍ମ ନିଏ ଅନୁଷ୍ଠାନ ପାଇଁ କିଛି କରିବାର ଭାବନା ଯେଉଁଠି ଆପଣଙ୍କ ବ୍ୟକ୍ତିତ୍ୱର ବିକାଶ ହୋଇଛି ସେଠାକାର ବିକାଶ ପାଇଁ ଆପଣ କିଛି କରିବେ ତା'ଠୁ ବଡ଼ ଖୁସି ଆଉ କ'ଣ ହୋଇପାରେ ମୁଁ ଏପରି କେତେକ ପ୍ରୟାସ ସମ୍ପର୍କରେ ପଢ଼ିଛି ଯେଉଁଠି ପୂର୍ବତନ ଛାତ୍ରଛାତ୍ରୀ ନିଜର ପୁରାତନ ଅନୁଷ୍ଠାନକୁ ବହୁତ କିଛି ଦେଇଛନ୍ତି ଆଜିକାଲି ପୁରାତନ ଛାତ୍ରଛାତ୍ରୀମାନେ ଏହାକୁ ନେଇ ଖୁବ୍ ସକ୍ରିୟ ଅଛନ୍ତି ଆଇଆଇଟିଆନ୍ ନିଜ ଅନୁଷ୍ଠାନକୁ କନ୍ଫରେନ୍ସ ସେଣ୍ଟର୍ସ ମ୍ୟାନେଜମେଣ୍ଟ ସେଣ୍ଟର୍ସ ଇନ୍କ୍ବେସନ୍ ସେଣ୍ଟର୍ସ ଭଳି ଭିନ୍ନ ଭିନ୍ନ ବ୍ୟବସ୍ଥା ନିଜେ ତିଆରି କରିଦେଇଛନ୍ତି ଏସବୁ ପ୍ରୟାସ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଭିଜ୍ଞତାକୁ ଅଧିକ ବଢ଼ାଉଛି ଆଇଆଇଟି ଦିଲ୍ଲୀ ଏକ ଏଣ୍ଡୋମେଣ୍ଟ ଫଣ୍ଡ ବା ବୃତ୍ତିଦାନ ପାଣ୍ଠି ଆରମ୍ଭ କରିଛି ଯାହା ଏକ ଚମତ୍କାର ଆଇଡିଆ ବିଶ୍ୱର ଜଣାଶୁଣା ବିଶ୍ୱବିଦ୍ୟାଳୟରେ ଏଭଳି ଏଣ୍ଡୋମେଣ୍ଟସ୍ ତିଆରି କରିବାର ସଂସ୍କୃତି ରହିଛି ଯାହା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିଥାଏ ମୋତେ ଲାଗୁଛି ଯେ ଭାରତର ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏପରି ସଂସ୍କୃତିକୁ ସାଙ୍ଗଠନିକ ଭାବେ ଆପଣେଇବାରେ ସକ୍ଷମ ଯେତେବେଳେ କିଛି ଫେରାଇବା କଥା ଆସେ ସେତେବେଳେ କିଛି ବି ଛୋଟ ବା ବଡ଼ ହୋଇନଥାଏ ଅତି ଛୋଟିଆ ସାହାଯ୍ୟର ମଧ୍ୟ ଗୁରୁତ୍ୱ ରହିଛି ପ୍ରତ୍ୟେକ ପ୍ରୟାସ ମହତ୍ତ୍ୱପୂର୍ଣ୍ଣ ପ୍ରାୟତଃ ପୂର୍ବତନ ଛାତ୍ରଛାତ୍ରୀମାନେ ନିଜ ଅନୁଷ୍ଠାନର ଟେକ୍ନୋଲୋଜି ଅପଗ୍ରେଡେସନ୍ରେ ବିଲ୍ଡିଂ ନିର୍ମାଣରେ ପୁରସ୍କାର ଆଉ ସ୍କଲାରସିପ୍ ଆରମ୍ଭ କରିବାରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବାରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି କେତେକ ସ୍କୁଲ୍ର ପୁରାତନ ଛାତ୍ରସଂଘ ମେଣ୍ଟରସିପ୍ ପ୍ରୋଗ୍ରାମ୍ସ୍ ଆରମ୍ଭ କରିଛନ୍ତି ଏଥିରେ ସେମାନେ ଅଲଗା ଅଲଗା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରନ୍ତି ଏଥିସହ ଏଜୁକେସନ୍ ପ୍ରସ୍ପେକ୍ଟ ଉପରେ ଆଲୋଚନା କରନ୍ତି କେତେ ସ୍କୁଲରେ ବିଶେଷକରି ବୋର୍ଡିଂ ସ୍କୁଲ୍ର ପୁରାତନ ଛାତ୍ରସଂଘ ବହୁତ ଶକ୍ତିଶାଳୀ ଯାହା କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଓ କମ୍ୟୁନିଟି ସର୍ଭିସ୍ ଭଳି କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି ମୁଁ ପୂର୍ବତନ ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଯେଉଁଠି ପାଠ ପଢ଼ିଛନ୍ତି ସେହି ଅନୁଷ୍ଠାନ ସହ ନିଜର ସମ୍ପର୍କକୁ ଅଧିକ ମଜବୁତ କରନ୍ତୁ ତାହା ସ୍କୁଲ ହେଉ କଲେଜ ହେଉ ବା ବିଶ୍ୱବିଦ୍ୟାଳୟ ହୋଇଥାଉ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ପୁରାତନ ଛାତ୍ରଛାତ୍ରୀଙ୍କ ମିଳାମିଶାର ନୂଆ ଏବଂ ସୃଜନାତ୍ମକ ମାଧ୍ୟମ ଉପରେ ଚିନ୍ତା କରନ୍ତୁ ଏପରି ସୃଜନାତ୍ମକ ମଞ୍ଚ ତିଆରି କରନ୍ତୁ ଯେଭଳି କି ପୁରାତନ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିପାରିବେ କେବଳ ବଡ଼ କଲେଜ ବା ବିଶ୍ୱବିଦ୍ୟାଳୟ ନୁହେଁ ଆମ ଗାଁ ଗହଳିରେ ଥିବା ସ୍କୁଲ୍ଗୁଡ଼ିକରେ ମଧ୍ୟ ଶକ୍ତିଶାଳୀ ସକ୍ରିୟ ପୁରାତନ ବିଦ୍ୟାର୍ଥୀ ଗୋଷ୍ଠୀ ସଂଘ ତିଆରି ହେଉ ମୋର ପ୍ରିୟ ଦେଶବାସୀଗଣ ପାଞ୍ଚ ଡିସେମ୍ବରରେ ଶ୍ରୀ ଅରବିନ୍ଦଙ୍କର ପୁଣ୍ୟ ତିରୋଧନ ଦିବସ ଶ୍ରୀ ଅରବିନ୍ଦଙ୍କୁ ଆମେ ଯେତେ ଯେତେ ପଢ଼ୁ ସେତିକି ସେତିକି ତାଙ୍କ ଗଭୀରତାକୁ ବୁଝିପାରୁ ମୋର ଯୁବ ସାଥୀ ଅରବିନ୍ଦଙ୍କୁ ଯେତିକି ଜାଣିବେ ସେତିକି ନିଜେ ନିଜକୁ ଜାଣିପାରିବେ ନିଜକୁ ସମୃଦ୍ଧ କରିପାରିବେ ଜୀବନର ଯେଉଁ ଭାବ ଅବସ୍ଥାରେ ଆପଣ ଅଛନ୍ତି ଯେଉଁ ସଂକଳ୍ପକୁ ସିଦ୍ଧ କରିବା ପାଇଁ ଆପଣ ପ୍ରୟାସରତ ତାରି ଭିତରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ସର୍ବଦା ଏକ ନୂଆ ପ୍ରେରଣା ଦେଉଥିବେ ଏକ ନୂଆ ରାସ୍ତା ଦେଖାଉଥିବେ ଯେପରିକି ଆଜି ଯେତେବେଳେ ଆମେ ଲୋକାଲ୍ ପାଇଁ ଭୋକାଲ୍ ଅଭିଯାନ ସହ ଆଗେଇ ଚାଲିଛୁ ଶ୍ରୀ ଅରବିନ୍ଦଙ୍କର ସ୍ୱଦେଶୀ ଦର୍ଶନ ଆମକୁ ବାଟ ଦେଖାଉଛି ବଙ୍ଗଳା ଭାଷାରେ ଏକ ପ୍ରଭାବଶାଳୀ କବିତା ରହିଛି ছুই সুতো পায়ে মা আসে তুঙ্গ হোতয় দিয়ে সলাই কাঠি তাও আসে পোতে প্রদীপ্ত জলিত ক্ষেতে সুতে যেতে কিছুতে লোক নয় স্বাধীন অর্থাৎ আমার এটি ছুঞ্চি আিয়াশিলি পর্যন্ত বিলাতরু জাহাজে আসে খাইবা পিবাঠারু শুয়া পর্যন্ত কেউ থেকে লোকে স্বতন্ত্র নুত সে কুলে যে স্বদেশীর অর্থ আমি আপনা ভারতীয় কারিগর দ্বারা প্রস্তুত দ্রব্যগুলো ପ୍ରାଧାନ୍ୟ ଦେବା ଏପରି ନୁହେଁ ଯେ ଅରବିନ୍ଦ ବିଦେଶରୁ କିଛି ଶିଖିବାକୁ କେବେ ବିରୋଧ କରିଥିଲେ ଯେଉଁଠି ଯାହା ନୂଆ ହୋଇଛି ସେଠାରୁ ଆମେ ଶିଖିବା ଯାହା ଆମ ଦେଶରେ ଭଲ ହୋଇପାରିବ ସେଥିରେ ଆମେ ସହଯୋଗ ଆଉ ପ୍ରୋହାହନ ଯୋଗାଇବା ଏହାହିଁ ତ ଆତ୍ମନିର୍ଭର ଭାରତ ଅଭିଯାନରେ ଭୋକାଲ୍ ଫର୍ ଲୋକାଲ୍ ମନ୍ତ୍ରର ଭାବନା ବିଶେଷ କରି ସ୍ୱଦେଶୀ ଆପଣାଇବା ପାଇଁ ସେ ଯାହାକିଛି କହିଛନ୍ତି ତାକୁ ଆଜି ପ୍ରତ୍ୟେକ ଦେଶବାସୀ ପଢ଼ିବା ଉଚିତ ବନ୍ଧୁଗଣ ସେହିପରି ଶିକ୍ଷାକୁ ନେଇ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ବିଚାର ଖୁବ୍ ସ୍ପଷ୍ଟ ଥିଲା ସେ ଶିକ୍ଷାକୁ କେବଳ ପୁସ୍ତକଗତ ଜ୍ଞାନ ଡିଗ୍ରୀ ଆଉ ଚାକିରୀ ଭିତରେ ସୀମିତ ବୋଲି ଭାବୁନଥିଲେ ଶ୍ରୀ ଅରବିନ୍ଦ କହୁଥିଲେ ଆମର ଜାତୀୟ ଶିକ୍ଷା ଆମର ଯୁବପିଢ଼ିର ମନ ଓ ମସ୍ତିଷ୍କର ତାଲିମ ହେବା ଆବଶ୍ୟକ ଅର୍ଥାତ୍ ମସ୍ତିଷ୍କର ବୈଜ୍ଞାନିକ ବିକାଶ ହେବ ଏବଂ ହୃଦୟରେ ଭାରତୀୟ ଭାବନା ହେବ ସେତେବେଳେ ହିଁ ଜଣେ ଯୁବା ଦେଶର ଉତ୍ତମ ନାଗରିକ ହୋଇପାରିବ ଶ୍ରୀ ଅରବିନ୍ଦ ଜାତୀୟ ଶିକ୍ଷାକୁ ନେଇ ଯେଉଁ କଥାଟି କହିଥିଲେ ଯେଉଁ ଆଶା କରିଥିଲେ ଆଜି ଦେଶ ତାକୁ ନୂତନ ଜାତୀୟ ଶିକ୍ଷାନୀତି ଜରିଆରେ ପୂରଣ କରୁଛି ମୋର ପ୍ରିୟ ଦେଶବାସୀଗଣ ଭାରତରେ ଚାଷ ଓ ତା' ସହ ସମ୍ପୃକ୍ତ ଦ୍ରବ୍ୟଗୁଡ଼ିକ ସହ ନୂଆ କଥା ଯୋଡ଼ି ହୋଇଯାଉଛି ନିକଟ ଅତୀତରେ ହୋଇଥିବା କୃଷି ସଂସ୍କାର ଚାଷୀଙ୍କ ପାଇଁ ନୂଆ ସମ୍ଭାବନାର ଦ୍ୱାର ଖୋଲିଛି ବର୍ଷ ବର୍ଷ ଧରି ଚାଷୀଙ୍କର ଯେଉଁ ଦାବି ରହିଥିଲା ଯେଉଁ ଦାବିର ପୂରଣ ପାଇଁ ମଝିରେ ମଝିରେ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କୁ ପ୍ରତିଶ୍ରତି ଦେଉଥିଲେ ସେହି ଦାବି ସବୁ ପୂରଣ ହୋଇଛି ବହୁ ବିଚାରବିମର୍ଶ ପରେ ଭାରତୀୟ ସଂସଦ କୃଷି ସଂସ୍କାରକୁ ଆଇନର ରୂପ ଦେଇଛି ଏହି ସଂସ୍କାର ଦ୍ୱାରା ନା କେବଳ ଚାଷୀଙ୍କର ଅନେକ ବାଧାର ଅନ୍ତଃ ଘଟିଛି ବରଂ ସେମାନଙ୍କୁ ନୂଆ ଅଧିକାର ମଧ୍ୟ ମିଳିଛି ନୂଆ ସୁଯୋଗ ମଧ୍ୟ ମିଳିଛି ଏହି ଅଧିକାରଗୁଡ଼ିକ ବହୁତ କମ୍ ସମୟ ଭିତରେ ଚାଷୀଙ୍କର ସମସ୍ୟାଗୁଡ଼ିକୁ କମ୍ କରିବାକୁ ଆରମ୍ଭ କରିଦେଇଛି ମହାରାଷ୍ଟ୍ରର ଧୁଲେ ଜିଲ୍ଲାର ଚାଷୀ ଜିତେନ୍ଦ୍ର ଭୋଇ ନୂଆ କୃଷି ଆଇନ୍ର ପ୍ରୟୋଗ କିପରି କରିଛନ୍ତି ସେ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ ଜିତେନ୍ଦ୍ର ଭୋଇ ମକା ଚାଷ କରିଥିଲେ ଆଉ ଉଚିତ ଦାମ୍ ପାଇବା ପାଇଁ ସେ ବେପାରୀଙ୍କୁ ବିକିବାକୁ ସ୍ଥିର କଲେ ଫସଲର ମୋଟ୍ ମୂଲ୍ୟ ସ୍ଥିର ହେଲା ପ୍ରାୟ ତିନିଲକ୍ଷ ବତିଶ ହଜାର ଟଙ୍କା ଜିତେନ୍ଦ୍ର ଭୋଇଙ୍କୁ ପଚିଶ ହଜାର ଟଙ୍କା ଆଗତୁରା ମିଳିଗଲା ସ୍ଥିର ହୋଇଥିଲା ଯେ ବାକି ଟଙ୍କା ତାଙ୍କୁ ପନ୍ଦର ଦିନ ଭିତରେ ଦିଆଯିବ ମାତ୍ର ପରେ ପରିସ୍ଥିତି ଏପରି ହେଲା ଯେ ତାଙ୍କୁ ବାକି ଟଙ୍କା ମିଳିଲାନି ଚାଷୀଙ୍କଠାରୁ ଫସଲ କିଣିନିଅ ମାସମାସ ଧରି ପେମେଣ୍ଟ କରନି ସମ୍ଭବତଃ ମକା କ୍ରେତାମାନେ ବର୍ଷ ବର୍ଷ ଧରି ଚାଲିଆସିଥିବା ଏହି ପରମ୍ପରାକୁ ହିଁ ଅନୁସରଣ କରୁଥିଲେ ଏହିପରି ଭାବେ ଚାରିମାସ ପର୍ଯ୍ୟନ୍ତ ଜିତେନ୍ଦ୍ରଙ୍କର ଟଙ୍କା ମିଳିଲା ନାହିଁ ଏହି ସ୍ଥିତିରେ ତାଙ୍କୁ ସାହାଯ୍ୟ କଲା ସେପ୍ଟେମ୍ବର ମାସରେ ପାସ୍ ହୋଇଥିବା ନୂଆ କୃଷି ଆଇନ୍ ତାହା ତାଙ୍କର କାମରେ ଆସିଲା ଏହି ଆଇନରେ ଏହା ଦର୍ଶାଯାଇଛି ଯେ ଫସଲ କିଣିବାର ତିନିଦିନ ଭିତରେ ହିଁ ଚାଷୀଙ୍କୁ ତାଙ୍କର ସମସ୍ତ ପ୍ରାପ୍ୟ ଦେବାକୁ ପଡ଼ିବ ଆଉ ଯଦି ଟଙ୍କା ନ ମିଳିଲା ତେବେ ଚାଷୀ ଅଭିଯୋଗ କରିପାରିବେ ଆଇନରେ ଆଉ ଗୋଟିଏ ବଡ଼ କଥା ଅଛି ଏହି ଆଇନରେ ବ୍ୟବସ୍ଥା କରାଯାଇଛି ଯେ ଅଞ୍ଚଳର ଏସ୍ଡିଏମ୍କୁ ମାସେ ଭିତରେ ହିଁ ଚାଷୀଙ୍କ ଅଭିଯୋଗର ଶୁଣାଣି ସାରିବାକୁ ପଡ଼ିବ ଏବେ ଯେତେବେଳେ ଏହିପରି ଆଇନର ଶକ୍ତି ଆମ ଚାଷୀ ଭାଇଙ୍କ ପାଖରେ ଥିଲା ତ ତାଙ୍କ ସମସ୍ୟାର ସମାଧାନ ହେବା ନିଶ୍ଚିତ ଥିଲା ସେ ଅଭିଯୋଗ କଲେ ଆଉ ଅଳ୍ପଦିନ ଭିତରେ ହିଁ ତାଙ୍କ ବକେୟା ଟଙ୍କା ମିଳିଗଲା ଅର୍ଥାତ୍ ଆଇନ ବିଷୟରେ ଠିକ୍ ଆଉ ସମ୍ପୂର୍ଣ୍ଣ ଜ୍ଞାନ ହିଁ ଜିତେନ୍ଦ୍ରଙ୍କର ଶକ୍ତି ପାଲଟିଲା ଯେଉଁ ଅଞ୍ଚଳ ହେଉନା କାହିଁକି ସବୁ ପ୍ରକାରର ଭ୍ରମ ଆଉ ଗୁଜବଠୁ ଦୂରରେ ରହି ଠିକ୍ ସୂଚନା ପ୍ରତ୍ୟେକ ବ୍ୟକ୍ତି ପାଇଁ ବଡ଼ ସମ୍ଭଳ ହୋଇଥାଏ ଚାଷୀଙ୍କ ଭିତରେ ଏପରି ସଚେତନତା ବଢ଼ିବାର କାମ କରୁଛନ୍ତି ରାଜସ୍ଥାନର ବାରାଙ୍ଗ୍ ଜିଲ୍ଲାରେ ରହୁଥିବା ମହମ୍ମଦ ଅସଲମ୍ ସେ ଜଣେ କୃଷକ ଉତ୍ପାଦକ ସଂଘର ସିଇଓ ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜ୍ଞା ହଁ ଆପଣ ଠିକ୍ ଶୁଣିଛନ୍ତି କୃଷକ ଉତ୍ପାଦକ ସଂଘର ସିଇଓ ଆଶା ଯେ ବଡ଼ ବଡ଼ କମ୍ପାନୀଗୁଡ଼ିକର ସିଇଓମାନଙ୍କୁ ଏହା ଶୁଣି ଭଲ ଲାଗିବ ଯେ ଏବେ ଦେଶର ଉପାନ୍ତ ଅଞ୍ଚଳଗୁଡ଼ିକରେ କାମ କରୁଥିବା କୃଷକ ସଂଗଠନଗୁଡ଼ିକରେ ମଧ୍ୟ ସିଇଓ କାର୍ଯ୍ୟ କଲେଣି ତ ବନ୍ଧୁଗଣ ମହମ୍ମଦ ଅସଲମ୍ ନିଜ ଅଞ୍ଚଳର ଅନେକ ଚାଷୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି ଏହି ଗ୍ରୁପ୍ରେ ସେ ପ୍ରତିଦିନ ଆଖପାଖ ବଜାରରେ କି ଦର ରହିଛି ତା'ର ସୂଚନା ଚାଷୀଙ୍କୁ ଦେଇଥାନ୍ତି ତାଙ୍କ ନିଜର ଏଫ୍ପିଓ ମଧ୍ୟ ଚାଷୀଙ୍କଠାରୁ ଫସଲ କିଣେ ତେଣୁ ଏହି ପ୍ରୟାସ ଦ୍ୱାରା ଚାଷୀମାନଙ୍କୁ ନିଷ୍ପଭି ନେବାରେ ସାହାଯ୍ୟ ମିଳିଥାଏ ବନ୍ଧୁଗଣ ସଚେତନତା ହିଁ ଜୀବନ୍ତତା ନିଜ ସଚେତନତାରୁ ହଜାର ହଜାର ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରିଥିବା ଜଣେ କୃଷି ଉଦ୍ୟୋଗୀ ହେଉଛନ୍ତି ଶ୍ରୀ ବୀରେନ୍ଦ୍ର ଯାଦବ ବୀରେନ୍ଦ୍ର ଯାଦବ ଏକଦା ଅଷ୍ଟ୍ରେଲିଆରେ ରହୁଥିଲେ ଦୁଇ ବର୍ଷ ତଳେ ହିଁ ସେ ଭାରତ ଆସିଲେ ଏବଂ ଏବେ ହରିୟାଣାର କୈଥଲରେ ରହୁଛନ୍ତି ଅନ୍ୟମାନଙ୍କ ଭଳି ତାଙ୍କ ପାଇଁ ମଧ୍ୟ ଚାଷ ପରେ ବାହାରୁଥିବା ନଡ଼ା ତାଙ୍କର ଏକ ବଡ଼ ସମସ୍ୟା ପାଲଟିଥିଲା ଏହାର ସମାଧାନ ପାଇଁ ବହୁ ସ୍ତରରେ ବ୍ୟାପକ କାମ ଚାଲିଛି কিন্তু আজি মন কি বাতরে মু বীরেন্দ্রক কথা স্বতন্ত্র ভাবে কহুচি কারণ তাংকৰ প্ৰয়াস এক ভিন্ন ধৰণৰ যাহকি এক নতুন দিগ দেখাই থায় নড়াৰ সমাধান কৰিব পায়ে বীরেন্দ্র পাৰৰ গঁঠি তৈয়াৰ কৰুতবা ষ্ট্ৰ' বেলৰ মেচিন কিনিলে এতি পই তাংকু কৃষি বিভাগৰ আৰ্থিক সহায় মেলিলা এই মেচিনৰে সে নড়াৰ গঁঠলি তৈয়াৰ কৰিব আৰম্ভ কৰে ইয়াৰ পৰা সেই নড়াকু এagro energy প্লান্ট অ পেপাৰ মিলক বিকি দিলে আপোন জানি আশ্চৰ্য হবে ଯେ ବୀରେନ୍ଦ୍ର କେବଳ ନଡ଼ାରୁ ହିଁ ଦୁଇ ବର୍ଷ ଭିତରେ ଦେଢ଼ କୋଟି ଟଙ୍କାରୁ ଅଧିକ କାରବାର କରିଛନ୍ତି ଆଉ ସେଥିରୁ ପ୍ରାୟ ପଚାଶ ଲକ୍ଷ ଟଙ୍କାର ଲାଭ ପାଇଛନ୍ତି ବୀରେନ୍ଦ୍ର ଯେଉଁ ଚାଷୀଙ୍କ କ୍ଷେତରୁ ନଡ଼ା ନିଅନ୍ତି ସେହି ଚାଷୀମାନେ ମଧ୍ୟ ଏଥିରୁ ଲାଭବାନ ହେଉଛନ୍ତି ଆମେ ଆବର୍ଜନାରୁ ସୁନା କଥା ବହୁତ ଶୁଣିଛୁ କିନ୍ତୁ ନଡ଼ା ବିକି ଟଙ୍କା ଆଉ ପୁଣ୍ୟ ଅର୍ଜନ କରିବାର ଏହା ଏକ ନିଆରା ଉଦାହରଣ ମୋର ଯୁବବନ୍ଧୁଗଣ ବିଶେଷତଃ କୃଷିବିଜ୍ଞାନ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ନିଜ ଆଖପାଖ ଗାଁକୁ ଯାଇ ଚାଷୀଙ୍କୁ ଆଧୁନିକ କୃଷି ସମ୍ପର୍କରେ ନିକଟରେ ହୋଇଥିବା କୃଷି ସଂସ୍କାର ବିଷୟରେ ସଚେତନ କରାନ୍ତୁ ଏପରି କରି ଆପଣ ଦେଶରେ ହେଉଥିବା ବଡ଼ ପରିବର୍ତ୍ତନର ସହଭାଗୀ ହୋଇପାରିବେ ମୋର ପ୍ରିୟ ଦେଶବାସୀଗଣ ମନ୍ କି ବାତ୍ରେ ଆମେ ଭିନ୍ନ ଭିନ୍ନ ଅଲଗା ଅଲଗା ଅନେକ ବିଷୟ ଉପରେ କଥା ହେଉ କିନ୍ତୁ ଏପରି ଗୋଟିଏ କଥାକୁ ବି ଏକ ବର୍ଷ ହେବାକୁ ଯାଉଛି ଯାହାକୁ ଆମେ କେବେ ଖୁସିରେ ମନେ ପକାଇବାକୁ ଚାହିଁବାନି ପ୍ରାୟ ବର୍ଷେ ହୋଇଯିବ ଯେତେବେଳେ ଦୁନିଆରେ କରୋନାର ପ୍ରଥମ ମାମଲା ସମ୍ପର୍କରେ ଜାଣିବାକୁ ମିଳିଥିଲା ସେହିଦିନଠାରୁ ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଅନେକ ଉତ୍ଥାନ ପତନ ଦେଖିଛି ଲକ୍ଡାଉନ୍ କାଳରୁ ବାହାରି ଆସି ଏବେ ଟିକା ଉପରେ ଆଲୋଚନା ହେଉଛି କିନ୍ତୁ କରୋନାକୁ ନେଇ କୌଣସି ପ୍ରକାରର ଅସାବଧାନତା ଏବେ ମଧ୍ୟ ଖୁବ୍ ଘାତକ ହୋଇପାରେ ଆମକୁ କରୋନା ବିରୋଧରେ ନିଜ ଲଢ଼େଇକୁ ଆହୁରି ଜୋରଦାର କରି ଜାରି ରଖିବାକୁ ପଡ଼ିବ ବନ୍ଧୁଗଣ କିଛିଦିନ ପରେ ହିଁ ଛଅ ଡିସେମ୍ବରରେ ବାବାହେବ ଆମ୍ବେଦକରଙ୍କର ପୁଣ୍ୟତିରୋଧନ ଦିବସ ପାଳନ କରାଯିବ ଏହି ଦିନ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶ ପ୍ରତି ନିଜର ସଂକଳ୍ପକୁ ପୁନଃସ୍କରଣ କରିବା ଏବଂ ଆମକୁ ସମ୍ଭିଧାନ ଜଣେ ନାଗରିକ ଭାବେ ନିଜ କର୍ତ୍ତବ୍ୟ ତୁଲାଇବାର ଯେଉଁ ଶିକ୍ଷା ଦେଇଛନ୍ତି ତାକୁ ଦୋହରାଇବାର ଦିନ ଦେଶର ଅଧିକାଂଶ ଭାଗରେ ଶୀତ ଜୋରରେ ପଡ଼ିଲାଣି କେତେକ ସ୍ଥାନରେ ବରଫପାତ ହେଉଛି ଏ ଋତୁରେ ଆମେ ପରିବାରର ଶିଶୁ ଓ ବୃଦ୍ଧ ବୃଦ୍ଧା ରୋଗୀମାନଙ୍କର

ସେତେବେଳେ ଦୁଇହଜାର କୋଡ଼ିଏର ବର୍ଷ ଶେଷ ହେବାକୁ ଯାଉଥିବ ନୂଆ ଆଶା ନୂଆ ବିଶ୍ୱାସ ସହ ଆମେ ଅଗ୍ରସର ହେବା ଏବେ ଯାହାବି ପରାମର୍ଶ ଅଛି ଆଇଡିଆଜ୍ ଅଛି ତାକୁ ମୋ ସହ ନିଶ୍ଚୟ ବାଣ୍ଟନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆପଣ ସମସ୍ତେ ସୁସ୍ଥ ରହନ୍ତୁ ଦେଶ ପାଇଁ ସକ୍ରିୟ ରହନ୍ତୁ ବହୁତ ବହୁତ ଧନ୍ୟବାଦ